ଆପଣ ଦେଖିଲେ ଯେ ଗତକାଲି ଯେଉଁଭଳି ଭାବରେ ମହିଳା କର୍ମକର୍ତ୍ତାଙ୍କ ଉପରେ ମହିଳା ନେତ୍ରୀଙ୍କ ଉପରେ ହମଲା ହେଲା, ତାପରେ ବି ଏପର୍ଯ୍ୟନ୍ତ ପୋଲିସ ହାତ ବାନ୍ଧି ବସିଛି। ଆପଣ କହିପାରିବେ ପୋଲିସ କେତେ ଜଣଙ୍କୁ ଆରେଷ୍ଟ କଲାଣି ଏବଂ ଆଜି ଯେଉଁ ଅଭାବନୀୟ ଘଟଣା ଘଟିଲା, ଇଏ କ'ଣ ସୂଚାଉଛି? ଦେଶରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଅଛି ତା ସ୍ପଷ୍ଟ ଜଣାପଡ଼ୁଛି। କୋଉଠି ନା କୋଉଠି ରାଜ୍ୟ ପୋଲିସ ମାନେ ତୃତୀୟ ମହଲାର ଇଙ୍ଗିତରେ କାମ କରୁଛନ୍ତି, ତୃତୀୟ ମହଲା ଫୋନକୁ ଅପେକ୍ଷା କରୁଛନ୍ତି। ଏଇଠି ମଧ୍ୟ ଆପଣ ଯେତେବେଳେ ପ୍ରଶ୍ନ ପଚାରିଲେ, ଡିସିପି ସ୍ପଷ୍ଟ ଭାବେ କହିଲେ ଯେ ଆମେ ନେତୃସ୍ଥାନୀୟ ଲୋକଙ୍କ ସହିତ କଥା ହେଇକି ଆନ୍ସର ଦେବୁ। ଏ କଥା ହିଁ ସୂଚାଉଛି ଯେ କୋଉଭଳି ଭାବରେ ଏମାନେ ମାନେ ଅଫିସର ସିନା ହେଇଛନ୍ତି, କିନ୍ତୁ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଭାବରେ କାମ କରୁଛନ୍ତି। ମୁଁ ସିଧା ସିଧା ଏଥିପାଇଁ ବିଜୁ ଜନତା ଦଳକୁ ବିଲକୁଲ ବି ଦୋଷ ଦେଉଛି ଯେ କୋଉଭଳି ଭାବରେ ଲୋକଙ୍କୁ ଭୟଭୀତ କରାଯାଉଛି, ଆଉ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ଉପରେ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଯାଉଛି, ତା ସୂଚାଉଛି ଯେ କୋଉଭଳି ଭାବରେ ବିଜୁ ଜନତା ଦଳ ଭୟଭୀତ ହେଇଛି, ଆଉ ଅଫିସର ମାନେ କେମିତି ଚାଟୁକାରିତା କରୁଛନ୍ତି, ଆଉ ବିଜୁ ଜନତା ଦଳର ଦଲାଲି କରୁଛନ୍ତି, ତାହା ହଉଛି ଆଜି ଏ ଘଟଣାର ପୁରା ସିଧା ସିଧା ପ୍ରମାଣ।